ପ୍ରେଜ୍ ଦ ଲର୍ଡ ଏଭ୍ରିୱାନ୍। କ୍ରୁଶ ଉପରେ ଯୀଶୁଙ୍କର ଶବ୍ଦବାଣୀ ବା ଯୀଶୁଙ୍କର ଶେଷ ଶବ୍ଦ ଯାହା 7 ଗୋଟି ୱାର୍ଡ଼ ଯାହା କହିଥିଲେ ସେ ବିଷୟ ଆମେ ଚିନ୍ତା କରିବା। ପ୍ରଥମ ବାଣୀ ହେଲା, ପିତ ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯାହା ଆମେ ଲୁକ 23:34 ଆମେ ଦେଖିବାକୁ ପାଉ। ପୁଣି ଦ୍ୱିତୀୟ ବାଣୀ, ଆଜି ତୁମ୍ଭେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ, ଯାହା ଆମେ ଲୁକ 23:43 ଆମେ ଦେଖିବାକୁ ପାଉ। ପୁଣି ତୃତୀୟ ବାଣୀ ହେଲା, ଗୋ ନାରୀ ଦେଖ ତୁମ୍ଭର ପୁତ୍ର, ଦେଖ ତୁମ୍ଭର ମାତା। ଏହା ଆମେ ଯୋହନ ତାର 19:26-27 ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଥାଉ। ପୁଣି 4 ନମ୍ବର, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର ତୁମେ ମୋତେ କାହିଁକି ପରିତ୍ୟାଗ କର, ମାଥିଉ ତାର 27:46, ମାର୍କ 15:34, ଗୀତ ସଂହିତା 22 ଆମେ ଏହା ଚତୁର୍ଥ ବାଣୀ ଆମେ ଦେଖିବାକୁ ପାଇଥାଉ। ପୁଣି ପଞ୍ଚମ ବାଣୀ ହେଲା, ମୋତେ ତୃଷା ଲାଗୁଅଛି, ଯାହା ଆମେ ଯୋହନ 19:28, ଯୋହନ 4:26 ପର୍ଯ୍ୟନ୍ତ, ଗୀତ ସଂହିତା 22:15, ଗୀତ ସଂହିତା 69:21 ଏବଂ ଷଷ୍ଠ ବାଣୀ ହେଲା, ସମାପ୍ତ ହେଲା, ଯୋହନ 29:30 ଆମେ ଦେଖିବାକୁ ପାଇଥାଉ। ପୁଣି ସପ୍ତମ ବାଣୀ ହେଲା, ହେ ପିତା ତୁମ୍ଭ ହସ୍ତରେ ମୁଁ ଆପଣର ଆତ୍ମା ସମର୍ପଣ କରୁଅଛି, ଯାହା ଆମେ ଲୁକ 23:46 ଆମେ ଦେଖିବାକୁ ପାଇଥାଉ। ତ ଏହିପରି ନୂତନ ଟପିକ୍ ଯଦି ଚାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଯଦ୍ୱାରା ଆପଣଙ୍କୁ ନୂଆ ବିଷୟ ଶିଖିବାକୁ ଅପରଚୁନିଟି ମିଳିପାରିବ। ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।